Hello everyone, welcome back to my another blog. ଶୀତ ସକାଳରେ ଗରମ ଗରମ ଚା ତା ସାଙ୍ଗରେ ନିଆଁର ତାପ ଆଉ ଟିକେ ମି ଟାଇମ୍ ତାଠୁ ଭଲ ଆଉ କ'ଣ ହେଇପାରେ। ଆଉ ଏଇଠି ମୁଁ ମୋ ଚା ଏନ୍ଜୟ କରି ସାରିଲା ପରେ ପଳେଇ ଆସିଛି ମୋ ପୁଅ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ଆଉ ତା ବ୍ରେକଫାଷ୍ଟ ପାଇଁ ମୁଁ ତାର ଗୋଟେ ବ୍ରେକଫାଷ୍ଟ ପ୍ରିମିକ୍ସ ଆଗରୁ ରେଡ଼ି କରିକି ରଖିଛି। ଏ ମିକ୍ସଚରରେ ମୁଁ କ'ଣ କ'ଣ ପକାଉଛି ତାର ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଆଣିବି। ପୁଅର ଫାଷ୍ଟ ଫୁଡ଼ରେ ସେ ଯେତେ ହେଲ୍ଦି ଜିନିଷ ଖାଉ ମୁଁ ତା ପାଇଁ ବହୁତ ଚେଷ୍ଟା କରେ। ତା ପ୍ରିମିକ୍ସରେ ମୁଁ ସବୁବେଳେ ଚେଷ୍ଟା କରେ କିଛି ନା କିଛି ଫ୍ରୁଟ୍ ଏଡ୍ କରିବାକୁ। ନା ସକାଳର ଫୁଡ଼୍ ଯଦି ସୁପର ଫୁଡ଼୍ ଥିବ ମୁଁ ପୁରା ନିଶ୍ଚିନ୍ତ ଥିବି। ଏଇଠି ମୁଁ ତା ପ୍ରିମିକ୍ସ ପୁରାପୁରି ରେଡ଼ି କରିଦେଇଛି। ଏଇଠି ତା ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଏବେ ଚାଲିଲି ମୁଁ ତାକୁ ଖୁଆଇବାକୁ। ଆଉ ଏଇଠି ମୋ ପୁଅ ତା ଜେଜେମା ସାଙ୍ଗରେ କେମିତି ପୂଜା କରୁଛି। ସତରେ ଘରେ ଯଦି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହୁଛନ୍ତି ପିଲାମାନେ ନିଜେ ପୂଜା ପାଠ ଏଇସବୁ ଆଡ଼େ ମାନେ ନିଜେ ଧ୍ୟାନ ଦିଅନ୍ତି। ସତରେ ପିଲା ଯାହା ଦେଖନ୍ତି ତାହା ହିଁ ଶିଖନ୍ତି। ଆଉ ତାପରେ ସଣ୍ଡେ ସ୍ପେଶାଲ ଚାଉମିନ୍ ଏଇଠି ମୁଁ ରେଡ଼ି କରିଦେଇଥିଲି। ଆଉ ତାପରେ ମୋ ପୁଅକୁ ଦେଖନ୍ତୁ ଏଇଠି ବାସ୍ ଚାଲିଲା ତାର ଦୁଷ୍ଟାମି କହିପାରନ୍ତି, ହେଲ୍ପ କହିପାରନ୍ତି। ଯେଉଁଠି ତା ଜେଜେମା ରହିଲା ତାଙ୍କ ସାଙ୍ଗରେ ସେ ଚାଲି ପଡ଼ିଛି କାମ କରିବାକୁ। ଆଉ ଏତେ ସବୁ କାମ କଲା ପରେ ଗୋଟେ ସିମ୍ପଲ୍ ଲଞ୍ଚ କଲା ପରେ ଆମେ ସବୁ ରେଷ୍ଟ କରିକି ସନ୍ଧ୍ୟାରେ ମୋ ପୁଅକୁ ଏଇଠି ଦେଖନ୍ତୁ ମୁଁ ରେଡ଼ି କରିଦେଇଛି। ବୁଲିଯିବା ନାଁରେ ବାବୁ ପୁରାପୁରି ରେଡ଼ି। ଖାଲି ସେତିକି ନୁହଁ, ବୁଲି ଆସିଲା ପରେ ବି ଏଇଠି ଖେଳରେ ପୁରା ବ୍ୟସ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିହାତି କରିବେ।